ଏଇଟା ଗୋଟେ ଡକାୟତ କ'ଣ ଡକାୟତ କ'ଣ ଡକାୟତ କ'ଣ ଡକାୟତ କ'ଣ ଡକାୟତ କ'ଣ ଡକାୟତ ତା ପୁଅ ଆହୁରି ଡକାୟତ ଅଣ ଓଡ଼ିଆ ଖୁବ ଘୋଳ କରିସାରି ନବୀନ ବାବୁ ଗୋଟେ ଘର ଭିତରେ ପୁରେଇ ଦେଇ ଅଣ ଓଡ଼ିଆ ଆମ୍ପି ସାରି ଅଣ ଓଡ଼ିଆ କ'ଣ ଭଲ ଅଫିସର ନାହାନ୍ତି ଆମର ଏଇ ଯେଉଁ ମ୍ୟୁନିସିପାଲିଟି କର୍ପୋରେସନର ଚୌଧୁରୀ ଅଛି ବଢ଼ିଆ ଲୋକ ମାଇନିଂ ଡାଇରେକ୍ଟର ଭଲ ଲୋକ ସମର୍ଥନ କରୁଛନ୍ତି ଏବେ ଆଉ ସେ ଗୋଟିଏ ଖୋଳ ଗଣ୍ଡା ଗୋଟିଏ ଖାଲି କେଶରଟା ଅଲଗା ନାଳ ଅଲଗା ନବୀନ ବାବୁ ନାଳ ସେ ପୁରା କେଶର 20 ବର୍ଷ କାଳ ନବୀନ ବାବୁ ଖାଲି ଖୁଆଉଥିଲା ନାଳ ପ୍ରଦୀପ ପାଣିଗ୍ରାହୀ ଅରୁପ ପଟ୍ଟନାୟକ ଏପର୍ଯ୍ୟନ୍ତ ଅଛନ୍ତି ମୁଁ ଜାଣି ମୁଁ ଭାବିଲି ନବୀନ ପଟ୍ଟନାୟକ କାଢ଼ି ଦେଇଥିବ ଆରେ ନବୀନ ପଟ୍ଟନାୟକ ଶୋଇଛୁ ଜାଣିପାରୁନୁ ତୋ ସହଯୋଗୀମାନେ ସେ ପ୍ଲେନ୍ରେ ବୁଲୁଥିଲେ ଯେଉଁମାନେ ବୁଲୁଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ଜନସାଧାରଣଙ୍କ ପଇସା ଖାଇଛନ୍ତି ଲୁଟ୍ କରିଛନ୍ତି ଓଡ଼ିଶାବାସୀଙ୍କ ପଇସା ଡକାୟତ କରି ଖାଇଛନ୍ତି ଯେଉଁମାନେ ଇନଭଲ୍ଭ ସେ କେସ୍ରେ ସେ IAS ହୁଅନ୍ତୁ IPS ହୁଅନ୍ତୁ ଇଞ୍ଜିନିୟର ହୁଅନ୍ତୁ ଡାକ୍ତର ହୁଅନ୍ତୁ ନେତା ହୁଅନ୍ତୁ କାର ନବୀନ ବାବୁ ଆହୁରି ନବୀନ ବାବୁଙ୍କୁ 20 ବର୍ଷ ହେଲା ସେ ସଭାପତି କରି ରଖିଥିଲେ ନବୀନ ବାବୁ ତାକୁ ଏକାଠି ଖାଉଥିଲେ ଶୋଉଥିଲେ ତାଙ୍କ ହିଞ୍ଜିଳି ଫିଞ୍ଜିଳି ଦାୟିତ୍ୱ ସେ ଥିଲେ ସେ ବି କହୁଛି ମୁଁ 16ରୁ 13 ଜିତେଇକି ଆଣିଛି ଓ ପ୍ରଦୀପ କହୁଛି ମୁଁ ଆଣିଛି 13 ନବୀନ କହୁଛି ମୁଁ ଆଣିଛି 13 ପାଣ୍ଡିଆନ କହୁଛି ମୁଁ 13 ସମସ୍ତଙ୍କର ପ୍ରଦୀପ ଠୁ ଆରମ୍ଭ କରି ପାଠକଥା ପୁଅ ଠୁ ଆଉ ଯେଉଁମାନେ ଏଇ ଯେଉଁ ପଟ୍ଟନାୟକ ଯାଇଥିଲା ପ୍ଲେନ୍ରେ ଆଉ କିଏ ଅଛନ୍ତି ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଯେ ଗରିବ ଜନସାଧାରଣଙ୍କ ପଇସା ସେ